ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବାକୁ ଯାଉଛେ ବଳକା ଭାତରେ ଫ୍ରାଏଡ଼୍ ରାଇସ୍, ଯାହାକୁ ବଘରା ଭାତ ବି କୁହାଯାଏ। ଏହା ପାଇଁ ମୁଁ ଭାତ ନେଇଛି, 2ରୁ 3 ଚାମଚ ତେଲ ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଏହିଭଳି ଭାବରେ କାଟି ଦେଇଛି ଏବଂ କିଛି ପରିମାଣ ଅଦା, 7ରୁ 8 କୁଲା ରସୁଣ, ଜିରା, ସୋରିଷ, ଗୋଟେ କଞ୍ଚା ଲଙ୍କା ଯାହାକୁ ମଝିରୁ ଏଇଭଳି ଭାବରେ କାଟି ଦେଇଛି, 2ରୁ 3ଟା ପିଆଜ। ଏବେ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଆମେ ଛେଚିଦେବା ଭଲ ଭାବରେ, ଯାହାଦ୍ୱାରା ଆମ ଛୁଙ୍କଟି ବହୁତ ଭଲ ହୋଇଥାଏ। ଆସନ୍ତୁ, ଏବେ ପ୍ରସ୍ତୁତ କରିବା ଆମର ବଘରା ଭାତ। ଏବେ ପ୍ରଥମେ ଆମେ ଏକ କରେଇ ନେଇଛେ। ତା ମଧ୍ୟରେ ଆମେ ତେଲ ପକାଇ ଦେଇଛେ। ତେଲକୁ ଗରମ ହେବାକୁ ଛାଡ଼ି ଦେଇଛେ। ତେଲଟି ଭଲ ଭାବରେ ଗରମ ହୋଇଗଲେ ତା ଦେହରେ ଯାହା ଆମେ ପକାଇଥାଉ, ତାହା ଅତି ଭଲ ଭାବରେ ହୋଇଯାଇଥାଏ। ତେଲଟି ଗରମ ହୋଇ ଆସିଲାଣି। ତା ମଧ୍ୟରେ ଆମେ ଏବେ ପକାଇବା ଜିରା ଏବଂ ସୋରିଷ। ଜିରା ଓ ସୋରିଷକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାହା ଭଲ ଭାବରେ ଫୁଟିଗଲା ପରେ ତା ଦେହରେ ଆମେ ପକାଇବା ଅଦା ଓ ରସୁଣ ଓ କଞ୍ଚା ଲଙ୍କାର ଛେଚାକୁ, ଯାହାକୁ 2ରୁ 3 ମିନିଟ୍ ଆମେ ଭାଜିବା, ଯାହାଦ୍ୱାରା ଅଦା ରସୁଣର ରଙ୍ଗଟିରେ ପରିବର୍ତ୍ତନ ହୋଇଥାଏ। ଏବଂ ଦେଖନ୍ତୁ, ଏଇଭଳି ଭାବରେ ଭାଜିବେ ଏବଂ ରଙ୍ଗରେ ପରିବର୍ତ୍ତନ ଧୀରେ ଧୀରେ ଆସିବ। 2ରୁ 3 ମିନିଟ୍ ଭାଜିବେ, ଅଧିକ ଭାଜିବେନି, ତାହା ପୋଡ଼ି ଯାଇଥାଏ। ଦେଖନ୍ତୁ, ଆମ ଭଜାଟି ହୋଇଗଲାଣି। ଏବେ ଆମେ ଏହା ମଧ୍ୟରେ ଗୋଟେ କଞ୍ଚା ଲଙ୍କା ଏବଂ ରଖିଥିବା ପିଆଜକୁ ପକାଇବା। ଏଇଭଳି ଭାବରେ ଗୋଟେ କଞ୍ଚା ଲଙ୍କା ଏବଂ ରଖିଥିବା ପିଆଜକୁ ପକାଇ ତାହାକୁ ଭଲ ଭାବରେ ଭାଜିବା, ଯାହାଦ୍ୱାରା ଆମ ପିଆଜଟି ରଙ୍ଗରେ ପରିବର୍ତ୍ତନ ଆଣିଥାଏ। ଦେଖନ୍ତୁ, ଆମ ପିଆଜଟି ରଙ୍ଗରେ ପରିବର୍ତ୍ତନ ଆସିସାରିଛି। ଏବେ ପିଆଜଟି ଯେହେତୁ ଭାଜି ହେଇଯାଇଛି, ଏହା ମଧ୍ୟରେ ଆମେ ଅଳ୍ପ କିଛି ପରିମାଣରେ ପାଣି ପକାଇବା, ଯାହାଦ୍ୱାରା ଅଲଗା ଯେକୌଣସି ମସଲା ପକାଇବା ତାହା ତଳେ ଲାଗିନଥାଏ ଏବଂ ପୋଡ଼ିବାର ସ୍ୱାଦ ମଧ୍ୟ ଦେଇନଥାଏ। ଆଉ ଏହି ପାଣିକୁ ପକାଇ 2ରୁ 3 ମିନିଟ୍ ଏହାକୁ ଫୁଟିବାକୁ ଛାଡ଼ିଦେବା। ଆମର ପାଣିଟି ଫୁଟି ସାରିଲାଣି। ଏବେ ଆମେ ରଖିଥିବା ମସଲାକୁ ପକାଇବା। ପ୍ରଥମେ ମୁଁ ଅଳ୍ପ କିଛି ପରିମାଣରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ତାହାପରେ ଆମେ ଭାତକୁ ଦେଖିକି ଲଙ୍କା ଗୁଣ୍ଡ ପକାଇବା, ଯାହାଦ୍ୱାରା ଆମ ଖାଇବାଟି ଅଧିକ ରାଗ କିମ୍ବା ଲୁଣି ହେଇନଥାଏ। ଏହାପରେ ଦେଢ଼ ଚାମଚ ଚିକେନ୍ ମସଲା ପକାଇବା ଏବଂ ଅଧା ଚାମଚ ଗରମ ମସଲା ପକାଇ ଆଉ ଅଧା ଚାମଚ ବିଟ୍ ଲୁଣ, ଯାହାକୁ ଆମେ କଳା ଲୁଣ କହିଥାଉ, ତାହା ପକାଇ ଆମ ମସଲାଟିକୁ ଭଲ ଭାବରେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆମ ମସଲାଟି କେତେ ସୁନ୍ଦର ଭାବରେ କଲର୍ ଦେଇଛି। ଏବେ ଆମ ମସଲାଟି ହୋଇଗଲାଣି। ଏବେ ଆମେ ତା ଦେହରେ ରଖିଥିବା ଭାତକୁ ପକାଇଦେବା। ପକାଇକି ଭଲ ଭାବରେ ଘାଣ୍ଟିବା। ଏଇଭଳି ଭାବରେ ଆପଣ ଚାହିଁଲେ ଅଳ୍ପ ଅଳ୍ପ କରି ପକାଇଦେବେ ଏବଂ ଭାତକୁ ଭଲ ଭାବରେ ଘାଣ୍ଟିବେ, ଯାହାଦ୍ୱାରା ମସଲାଟି ତା ଦେହରେ ଭଲ ଭାବରେ ଭିଜି ଯାଇଥାଏ ଏବଂ ଖାଇବାକୁ ଅଧିକ ରାଗ, ଗୋଟେ ସାଇଡ଼୍ ଲୁଣ ଲାଗିନଥାଏ। ଏହାକୁ ଭଲ ଭାବରେ ମିଶାଇବା ଦ୍ୱାରା ଏହାର ସ୍ୱାଦ ଅତି ସୁନ୍ଦର ଏବଂ ଅତି ସ୍ୱାଦିଷ୍ଟ ମଧ୍ୟ ଆସିଥାଏ। ଦେଖନ୍ତୁ, ଏହି ଭାବରେ କରିବେ ଏବଂ ଭାତକୁ ଅଧିକ ଶୁଖିଲା କରିବେନି, ଯାହାଦ୍ୱାରା ଖାଇବାକୁ ତାହା ଝଣଝଣିଆ ଲାଗିଥାଏ ଏବଂ ଖାଇବାକୁ ଜମାରୁ ବି ସ୍ୱାଦିଷ୍ଟ ଲାଗିନଥାଏ। ଆମର ଫ୍ରାଏଡ଼୍ ରାଇସ୍ ଏବଂ ବଘରା ଭାତ ହୋଇକି ପ୍ରସ୍ତୁତ ହୋଇ ଆସିଲାଣି। ଏହା ବନାଇବା ଅତି ସହଜ ଏବଂ 10 ମିନିଟରେ ଏହା ତିଆରି ହୋଇଯାଇଥାଏ। ଦେଖନ୍ତୁ, ଆମ ବଘରା ଭାତ ହୋଇକି ପ୍ରସ୍ତୁତ ହୋଇଗଲା। ଅଧିକ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।